ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ କିଙ୍ଗ ଓଡ଼ିଶା। ତ ଚାଲନ୍ତୁ, ଆଜିର ଖବର କ'ଣ ରହିଛି ଦେଖିବା। ଆସନ୍ତା 12ରୁ 14 ତାରିଖ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଅନୁମାନ କରାଯାଉଛି। କିନ୍ତୁ ମୌସୁମୀ ଆସିବା ସତ୍ତ୍ୱେ ରାଜ୍ୟରେ ଖୁବ୍ କମ୍ ବର୍ଷା ହୋଇପାରେ। ଏ ବର୍ଷ ଏଲ୍ ନିନୋ ପ୍ରଭାବରେ ମୌସୁମୀର ବିପରୀତ ପ୍ରଭାବ ଦେଖିବାକୁ ମିଳିପାରେ। ବିଳମ୍ବରେ ମୌସୁମୀ ଆସିବ, କିନ୍ତୁ ସ୍ୱାଭାବିକଠାରୁ ଖୁବ୍ କମ୍ ବର୍ଷା ହେବ। କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସକ୍ରିୟ କରିବା ପାଇଁ ସମୁଦ୍ରରେ ସେଭଳି କୌଣସି ସିଷ୍ଟମ୍ ସୃଷ୍ଟି ହେବାର ସମ୍ଭାବନା ନାହିଁ। ଆସନ୍ତା 12ରୁ 14 ତାରିଖ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଅନୁମାନ କରାଯାଉଛି। କିନ୍ତୁ ମୌସୁମୀ ଆସିବା ସତ୍ତ୍ୱେ ରାଜ୍ୟରେ ଖୁବ୍ କମ୍ ବର୍ଷା ହୋଇପାରେ। ଏଲ୍ ନିନୋ ବର୍ଷରେ ଏଭଳି ସ୍ଥିତି ସୃଷ୍ଟି ହୋଇଥାଏ। ଏଲ୍ ନିନୋ ଶକ୍ତିଶାଳୀ ହେଉଥିବାରୁ ସତର୍କ ରହିବା ପାଇଁ ସୂଚନା ଦେଇଛି ଡବ୍ଲ୍ୟୁଏମ୍ଓ। ମୌସୁମୀ ଆସିବ, ହେଲେ ଭଲ ବର୍ଷା ହେବନି। କାରଣ ମୌସୁମୀକୁ ସୁହାଇବା ଭଳି ସିଷ୍ଟମ୍ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ। ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବା ମନସୁନ୍ କରେଣ୍ଟ ସକ୍ରିୟ ହେଉଛି। ହେଲେ ଏହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ କୌଣସି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେଉନାହିଁ। ଫଳରେ ମୌସୁମୀ ଆସିଲେ ବି ରାଜ୍ୟକୁ ଭଲ ବର୍ଷା ଆଣିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଥିବା ବେଳେ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାକୁ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ସୋମବାର ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହୋଇଥିବା ବେଳେ ଓଡ଼ିଶାକୁ ଆସନ୍ତା 12 ତାରିଖରୁ 14 ତାରିଖ ଭିତରେ ପ୍ରବେଶ କରିବାର ସମ୍ଭାବନା ରହିଛି। ସାଧାରଣତଃ ଯେଉଁ ବର୍ଷ ଏଲ୍ ନିନୋ ସୃଷ୍ଟି ହୋଇଥାଏ, ସେ ବର୍ଷ ମୌସୁମୀର ଲୁଚକାଳି ଦେଖିବାକୁ ମିଳେ। ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଏହା ଜୁଲାଇ ମାସରେ ତୀବ୍ର ହୋଇସାରିଥିବ। ବିଶ୍ୱ ପାଣିପାଗ ସଂଗଠନ ଅନୁଯାୟୀ ଏଲ୍ ନିନୋ 3.4 ଇଣ୍ଡେକ୍ସ ପ୍ରକାଶ ପାଇଛି। ଚଳିତ ଗ୍ରୀଷ୍ମ ଋତୁରେ ଏହି ଇଣ୍ଡେକ୍ସ ପ୍ରାୟ 1.8 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଇଛି, ଯାହା ଏକ ଶକ୍ତିଶାଳୀ ଏଲ୍ ନିନୋକୁ ସୂଚିତ କରୁଛି। ଫଳରେ ଓଡ଼ିଶା ସମେତ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଭଳି ସହରରେ ଏ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। କେବଳ ଉତ୍ତର ପୂର୍ବ ଭାରତ, ଯେମିତି ଆସାମ, ମେଘାଳୟ, ଅରୁଣାଚଳରେ ତୁଳନାତ୍ମକ ଭାବେ ବର୍ଷା ଭଲ ରହିପାରେ। ମୌସୁମୀ ଆସିବା ପୂର୍ବରୁ କାଳବୈଶାଖୀ ବର୍ଷା ଲାଗି ରହିବ। ମଝିରେ ମଝିରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେବ।